ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନିମୋନିଆ ରୋଗ ବିଷୟରେ କହିବି। ଏହାର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଏହାର ଘରେଲୁ ଉପଚାର କ'ଣ, ଏହା ବିଷୟରେ କହିବି। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନିମୋନିଆର ଉପଚାର ବିଷୟରେ ଜାଣିବା ଆଗରୁ ଆପଣଙ୍କୁ ଏହା ନିହାତି ଜାଣିବା ଦରକାର କି ନିମୋନିଆ କାହିଁକି ହୋଇଥାଏ, ଏହାର ଲକ୍ଷଣ କ'ଣ ଓ ଆପଣ ଏହାକୁ ଚିହ୍ନିବେ କିପରି। ଆମ ଦେଶରେ କିଛି ବି କାରଣରୁ ଏତେ ମୃତ୍ୟୁ ହୁଏ ନାହିଁ, ଯେତିକି ନିମୋନିଆରୁ ହୋଇଥାଏ। ଏହା ବଡ଼ ଗମ୍ଭୀର ରୋଗ ଅଟେ। ଏହାର ଚିକିତ୍ସା ସହଜରେ ହୋଇଥାଏ, କିନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନଥିବାରୁ ଏହାର ଯାହାଦ୍ୱାରା କି ମୃତ୍ୟୁ ମଧ୍ୟ ହୋଇଥାଏ। ନିମୋନିଆ ବେସିକାଲି ଗୋଟେ ଇନଫେକ୍ସନ୍ ଅଟେ, ଲଙ୍ଗସ୍ ଇନଫେକ୍ସନ୍। ଏହା ଖାଲି ଶିଶୁକୁ ନୁହଁ, କେଉଁ ବୟସର ଲୋକଙ୍କୁ ବି ହୋଇଥାଏ, କିନ୍ତୁ ଛୋଟ ଛୁଆଙ୍କୁ ଏହା ହେବାର ବେଶୀ ସମ୍ଭାବନା ରହିଥାଏ। ହାୱାରେ ଯେଉଁ ବ୍ୟାକ୍ଟେରିଆ, ଭାଇରସ୍ ରହିଥାଏ, ତାହା ଆମ ନିଶ୍ୱାସ ଜରିଆରେ ଫୁସଫୁସରେ ପହଞ୍ଚିଥାଏ। ଏଥିରୁ କେବେ କେବେ ଇନଫେକ୍ସନ୍ ହୋଇଥାଏ, ଯାହାଦ୍ୱାରା ଆମକୁ ନିମୋନିଆ ହୋଇଥାଏ। କେବେ କେବେ ଫଙ୍ଗସ୍ ଯୋଗୁଁ ଫୁସଫୁସରେ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଯଦି କେଉଁ ବ୍ୟକ୍ତିକୁ ପ୍ରଥମରୁ ଲଙ୍ଗ ଇନଫେକ୍ସନ୍, ହାର୍ଟ ଡିଜିଜ୍ ଥାଏ, ତ ନିମୋନିଆ ହେବାର ଚାନ୍ସ ସେମାନଙ୍କୁ ଅଧିକ ରହିଥାଏ। ନିମୋନିଆ ବ୍ୟାକ୍ଟେରିଆ ଓ ଭାଇରସ୍ ଉଭୟରୁ ହୋଇଥାଏ। ବ୍ୟାକ୍ଟେରିଆଲ ଇନଫେକ୍ସନରୁ ଯଦି ନିମୋନିଆ ହୁଏ, ତ ତାହା 2ରୁ 3 ଦିନ ମଧ୍ୟରେ ଠିକ୍ ହୋଇଥାଏ। ଯଦି ଭାଇରସ୍ ଦ୍ୱାରା ନିମୋନିଆ ହୁଏ, ତେବେ ଶିଶୁକୁ ଠିକ୍ ହେବାକୁ ଟିକେ ସମୟ ଲାଗିଥାଏ। ନିମୋନିଆକୁ ଅବହେଳା କରିବା ଉଚିତ ନୁହେଁ, ଖାସ୍ କରି ନବଜାତ ଶିଶୁକୁ। ଠିକ୍ ସମୟରେ ଏହାର ଉପଚାର ନ କଲେ ଏହା ଆଗକୁ ଯାଇ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଯଦି ଶିଶୁକୁ ନିମୋନିଆ ହୁଏ, ତ ଆପଣ ସାଧା ଖାଇବା ଦିଅନ୍ତୁ, ପାଣି ବାରମ୍ବାର ପିଅନ୍ତୁ, ବାହାର ଖାଇବା, ତେଲ ମସଲା ପୁରା ବନ୍ଦ କରିଦିଅନ୍ତୁ ଏବଂ ଘରର ସାଧା ଖାଦ୍ୟ ଦିଅନ୍ତୁ। ଆସନ୍ତୁ ଜାଣିବା ଏହାର ଲକ୍ଷଣ। କିପରି ଆପଣ ଜାଣିବେ କି ଆପଣଙ୍କ ଛୁଆକୁ ନିମୋନିଆ ହୋଇଛି କି ନାହିଁ? ଏହାର ଲକ୍ଷଣ ହେଉଛି ଏଥିରେ ଥଣ୍ଡା ହେବା, କାଶ, କଫ ହେବା, ଜ୍ୱର ହେବା, ଶରୀରରେ ଯନ୍ତ୍ରଣା ହେବା, ମୁଣ୍ଡ ବିନ୍ଧିବା, ମାଂସପେଶୀରେ ଯନ୍ତ୍ରଣା ହେବା ଇତ୍ୟାଦି। ନବଜାତ ଶିଶୁଠାରେ ଏହାର ଲକ୍ଷଣ ଏତେ ଜଲ୍ଦି ଜଣାପଡ଼ିନଥାଏ, କିନ୍ତୁ ଏହି ମଧ୍ୟରୁ କିଛି ବି ଅସୁବିଧା ହେଲେ ଆପଣ ଯାଇ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ଏହା ଛଡ଼ା ଆହୁରି କିଛି ସାମାନ୍ୟ ଲକ୍ଷଣ ମଧ୍ୟ ଏହାର ଅଛି, ଯେମିତିକି ବହୁତ ତେଜିରେ ନିଶ୍ୱାସ ଚାଲିବା, ଛାତିରେ କଫ ଜମିବା, ଓଠ ଓ ନଖର ରଙ୍ଗ ନୀଳ ପଡ଼ିଯିବା। ଛୋଟ ଛୁଆଙ୍କୁ ମା କ୍ଷୀର ପିଇବାରେ ଅସୁବିଧା ହୋଇଥାଏ। ସେମାନେ ଅଳସୁଆ, ଅସୁସ୍ଥ ହୋଇଯାଆନ୍ତି। ପ୍ରଥମେ ଏହା ଥଣ୍ଡା ସର୍ଦ୍ଦିରୁ ଆରମ୍ଭ ହୁଏ, କିନ୍ତୁ ଠିକ୍ ସମୟରେ ଏହାର ଚିକିତ୍ସା ନ କଲେ ତାହା ନିମୋନିଆରେ ପରିଣତ ହୋଇଥାଏ। ଏଥିରେ ଶିଶୁକୁ ନିଶ୍ୱାସ ନେବାରେ ବହୁତ ଅସୁବିଧା ହୋଇଥାଏ। ଯେଉଁ ଶିଶୁର ପ୍ରତିରୋଧକ ଶକ୍ତି କମ୍ ଥାଏ, ତାକୁ ବହୁତ ଶୀଘ୍ର ବ୍ୟାକ୍ଟେରିଆ, ଭାଇରସ୍ ଇନଫେକ୍ସନ୍ ହୋଇଥାଏ। ତେବେ ଏସବୁ ଥିଲା ନିମୋନିଆର ଲକ୍ଷଣ। ଏବେ ଆମେ ଜାଣିବା ଏହାର କିଛିଟା ଘରେଲୁ ଉପଚାର। ତୁଳସୀ ନିମୋନିଆ ପାଇଁ ବହୁତ ଭଲ ଅଟେ। ଆପଣ ତୁଳସୀର କିଛି ପତ୍ର ଆଣି ରସ ବାହାର କରି ଏଥିରେ କିଛି ଗୋଲମରିଚ ଗୁଣ୍ଡ ମିଶାଇ ଶିଶୁକୁ ସେବନ କରାନ୍ତୁ। ଦିନରେ ଏହା 3ରୁ 4 ଥର ଆପଣ କରି ଦେଖନ୍ତୁ, କମିବ। ଯଦି ଛାତିରେ ଯନ୍ତ୍ରଣା ହେଉଛି, ତ ଆପଣ ଅଦା ରସରେ ମହୁ ମିଶାଇ ଦେଇପାରିବେ। ଏହାଛଡ଼ା ଶିଶୁର ରୁମ୍କୁ ସଫାସୁତୁରା ରଖନ୍ତୁ ଓ ସ୍ୱଚ୍ଛ ବାତାବରଣ ରଖନ୍ତୁ। ନିମୋନିଆରେ ଶିଶୁର ଶରୀରକୁ ଭଲ ଭାବରେ କଭର କରିକି ରଖନ୍ତୁ। ଶିଶୁର ଛାତି ଓ ପାଦକୁ ଉଷୁମ ରଖିବା ନିହାତି ଦରକାର। ଏହା ଥିଲା କିଛି ସହଜ ଓ ସରଳ ଘରେଲୁ ଉପଚାର ନିମୋନିଆ ପାଇଁ। ଯଦି ଆଉ କିଛି ଜାଣିବାର ଅଛି, ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। Thank you.